ଇଏ ହେଉଛି ଛତିଶଗଡ଼ର ସେଇ ମୁଖ୍ୟ ଫାଟକ। ଯେତେବେଳେ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଗାଡ଼ି ପ୍ରବେଶ କରୁଛି ବା ବିଭିନ୍ନ ଗାଡ଼ିଗୁଡ଼ିକ ଯେତେବେଳେ ଯିବା ଆସିବା କରୁଛି, ଏଠି ଯାଞ୍ଚ ହେଉଛି। କାରଣ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଯିବା ଆସିବା ଲାଗିକି ରହିଛି। ଆପଣ ଦେଖିପାରୁଥିବେ ଇଏ ହେଉଛି ସେଇ ମୁଖ୍ୟ ଫାଟକ ବା ଦ୍ୱାର, ଯେଉଁ ରାସ୍ତା ଦେଇକି ଗାଡ଼ିଗୁଡ଼ିକ ଯାଉଛି। ଆମ କାର୍ ମଧ୍ୟ ଯାଉଛି, ସେଠି ମଧ୍ୟ ଚେକିଂ ହେବ ଏବଂ ଆଗକୁ ଯିବ। ତେବେ ଆମେ ବି ଯିବା, ମୋ ସହିତ ଛତିଶଗଡ଼କୁ ପ୍ରବେଶ କରିବା ଆଉ ଦେଖିବା କେମିତି କ'ଣ ରହିଛି, ସ୍ଥିତି କ'ଣ ରହିଛି। ଏବଂ ଆମେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଅଛୁ। ଯେ କନ୍ୟା ସେ ରତ୍ନ, କେତେବେଳେ ସେ ସୁନାଠୁ ବି ଚମକ ତ ଆଉ କେତେବେଳେ ସେ ଲୁହାଠୁ ବି ଶକ୍ତ, ଆଉ କେତେବେଳେ ସେ ଅଗ୍ନିଠୁ ତେଜିଆନ ତ ଆଉ କେତେବେଳେ ପବନ ଭଳି କ୍ଷିପ୍ର, ଆଉ ସବୁଠାରୁ ବଡ଼ କଥା ହେଲା ସେ ଜଳବାୟୁ ପରି ନମ୍ର। ଆଉ ଏତିକି ସବୁ ଉପହାରର ଅଧିକାରିଣୀ ହୋଇଥିବା ବ୍ୟକ୍ତିବିଶେଷକୁ ଯଦି ଏ ସମାଜ କହିବ ଅବଳା ଦୁର୍ବଳା, ତାହେଲେ ଏକ କୁଚ୍ଛିତ ମାନସିକତା ଛଡ଼ା ଆଉ କିଛି ନୁହେଁ। ନାରୀଟିଏ ସବୁବେଳେ ପୁରୁଷର ଆଗରେ, ଏକଥା ଶାସ୍ତ୍ର କହେ, ଇତିହାସ କହେ, ପୁରାଣ କହେ, ଆଉ ବିଜ୍ଞାନ ବି କହେ, ଆଉ ସବୁଠାରୁ ବଡ଼ କଥା ହେଲା ଆଜିର ଏ ମୁହୂର୍ତ୍ତ କହିବ। କାରଣ ଆମ ସହିତ ଏଭଳି ଏକ ଟିମ୍ ଅଛନ୍ତି ଯିଏ ମାଓ ଦମନ କରିବାରେ ଭାରତର ଏକମାତ୍ର ମହିଳା ପୋଲିସ ଟିମ୍। ତେବେ ମୁଁ ଆସି ପହଞ୍ଚି ଯାଇଛି ଛତିଶଗଡ଼ର ଦନ୍ତେୱାଡ଼ା ଅଞ୍ଚଳରେ, ଆଉ ମୋ ସହିତ ସେ ମହିଳା ଟିମ୍ ଅଛନ୍ତି ଯିଏ ଦିନ ରାତି ଏକ କରିଦିଅନ୍ତି ମାଓ ଦମନ କରିବାରେ।